ମୁଁ ହେଉଛି ଏ ଉତ୍ତମପୁର ରାଜ୍ୟର ଗୋଟିଏ ଗରିବ ଘର ଝିଅ। ଆଉ ମୋ ନାଁ ହେଉଛି ଆଉ ମୋ ନାଁ ହେଉଛି ଚନ୍ଦ୍ରଭାଗା। ପିଲାଟି ଦିନରୁ ମୋ ମା ବାପା ପାରିକି ଚାଲିଗଲେ। ଆଉ ଏକା ଏକା ମୁଁ ବଞ୍ଚି ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ଏଇ ଉତ୍ତମପୁର ରାଜ୍ୟର ସେହି ମା ଇଷ୍ଟ ଦେବୀ, ସେହି ମା ଜଗଦାତ୍ରୀ, ସେହି ମା ଚକା ଡଙ୍ଗରେନ୍ ପାନେ ମୋର କୋଟି କୋଟି ପ୍ରଣିପାତ। କାହିଁକି ନା ପିଲାଟି ଦିନରୁ ମୋ ମା ବାପାକୁ ଦେଖିନି। ମୁଁ ଗୋଟାଏ ଜାର ସନ୍ତାନ। ଆଉ ଦୁନିଆ ମଧ୍ୟ କହୁଛନ୍ତି ଇଏ ଗୋଟାଏ ଜାର। ଆଉ ସେହି ମା ଚକା ଡଙ୍ଗରେନ୍‌ଙ୍କ ଆଶୀର୍ବାଦରୁ ଛୋଟରୁ ମୁଁ ଯୁବା ହେଇଯାଇଛି। ଆଜି ମୁଁ ବହୁତ ଖୁସି। ଆଉ ଗୋଟିଏ କଥା ଜାଣିଛ ନା, ସେହି ଉତ୍ତମପୁର ରାଜ୍ୟର ଜଣେ ସୌଦାଗର ପୁଅ, ତାଙ୍କ ନାଁ ହେଉଛି ଚନ୍ଦ୍ରଭାନୁ। ସେ ମୋତେ ବେଶୀ ଭଲ ପାଆନ୍ତି। ଆଉ ମୁଁ ମଧ୍ୟ ତାଙ୍କୁ ବେଶୀ ଭଲ ପାଏ। ଆମ ଦୁହିଁଙ୍କ ପ୍ରେମ ଦେଖାଯାଉ କେତେ ଦୂର ଯାଇଛି। ସେ ଆସିବାର ସମୟ ତ ହେଇଯାଇଛି। ମୁଁ ଟିକେ ଅପେକ୍ଷା କରେ। ମୁଁ ହେଉଛି ଏ ଉତ୍ତମପୁରର ସୌଦାଗର ପୁଅ। ନାମ ମୋର ଚନ୍ଦ୍ରଭାନୁ। ହେଲେ କଣ କରିବି, ଏମିତି ପ୍ରେମରେ ଫସିଗଲି ଯେ ଗୋଟିଏ ଗରିବ ଘର ଝିଅକୁ ମୋ ପ୍ରାଣଠୁ ବି ବେଶୀ ଭଲ ପାଏ। ଆଉ ତାଙ୍କୁ ନ ଦେଖିଲେ ସତରେ ମୋତେ ଚାରିଦିଗ ଅନ୍ଧକାର ଦେଖାଯାଏ। ହେଲେ ଏଆଡ଼େ ପଡ଼ିଛି ବ୍ୟବସାୟ। ତାଙ୍କୁ ସାକ୍ଷାତ କରିବା ବି ମୋ ପ୍ରତି ମୁସ୍କିଲ ପଡୁଛି। ଆଉ ସେଥିପାଇଁ ଆଜି ତାଙ୍କୁ ସେଇ ଦେବଦେବ ମହାଦେବ ବାବା କାଳେଶ୍ୱରଙ୍କ ମନ୍ଦିରରେ ସାକ୍ଷାତ କରିବାକୁ ଖବର ପଠେଇଅଛି। ଆଉ ସେ ଯଦି ଆସି ସେଇ ଦେବାଳୟରେ ଯଦି ମୋ ଅପେକ୍ଷାରେ ରହିଥିବେ, ତାହେଲେ ସେ ତ ଅଭିମାନ କରି ବସିବେ। ଆଉ ଅଭିମାନ କଲେ ତାଙ୍କୁ ବୁଝେଇବାକୁ ମୋତେ ମଧ୍ୟ ବହୁତ କଷ୍ଟ ହେବ। ନାଇଁ ରେ ବାବା ନାଇଁ, ମୁଁ ବିଳମ୍ବିତ କରିବିନି। ଯେତେ ଶୀଘ୍ର ହେବ ମୁଁ ଚାଲିଯିବି ସେଇ ଶିବ ମନ୍ଦିରକୁ। ଦେଖ, ତୁମେ ଆଉ ମୋ ସାଥିରେ ଜମାରୁ କଥା ହବନି। ପ୍ରିୟତମା, କାହିଁକି ଏମିତି ବଚନ ଢାଳୁଛ? ମୋର ଭୁଲ କୋଉଠି ରହିଲା ଯେ ମୁଁ ତୁମ ସହିତ କଥା ହେବିନି?
କାହିଁକି ନା ତୁମକୁ ମୁଁ ବହୁତ ସମୟ ଅପେକ୍ଷା କରିଛି। ଏ ଚନ୍ଦ୍ରଭାଗା, ତୁମେ ତ ଜାଣିଛ ସାଥୀ ମୋର ବେଉସାର କଥା, ହେଲେ କଣ କରିବି ସାଥୀ, ଆସିବାରେ ବିଳମ୍ବିତ ହେଇଛି ସାଥୀ। ଦେଖ, ତୁମ ସାଥିରେ କଥା ହେବା ପାଇଁ କଟି କଟି କଟି। ଏ ଚନ୍ଦ୍ରଭାଗା, ନାଇଲୋ, ଜମାରୁ ବି ମୁଁ ସହି ପାରିବିନି ସାଥୀ, ତୁମ ବିନା ମୁଁ ମରିଯିବି। ଏ ସାଥୀ, ଏତେ ବଡ ଦିଅ, ଏତେ ବଡ ଦଣ୍ଡ ଦିଅ ନିଲୋ, ଜାଣିଛ, ଆରେ ତୁମେ ପରା ମୋ ଜୀବନ ହେଲେ, ମାତ୍ର କେ ଦେହି ଦେଖି ଧରି ବୁଲୁଛି, ସେଥିପାଇଁ ମୋର ଦୋଷ କ୍ଷମା କରିବା ପାଇଁ। ଚନ୍ଦ୍ରଭାଗା, ଦେଖଲ, କାନ ଧରି ଉଠବସ ମଧ୍ୟ ହେଉଛି, ଆଉ ଦୁଇ ଗାଲରେ ଦୁଇ ଚାପୁଡା ବି ଖାଉଛି ସାଥୀ, ମୋତେ କ୍ଷମା କରିଦିଅ। ଏ ସାଥୀ, କେମିତି ଲାଗିଲା? ଏ, କଣ କେମିତି ଲାଗିଲା? ପର ପୁଅକୁ କଷ୍ଟ ଦେଇ ତୁମକୁ ଖୁସି ଲାଗୁଛି ନା? ମୁଁ କିଛି ବୁଝିପାରୁନି। ଆରେ ବୁଧୁ, ସେତିକି ଜାଣିପାରୁନ, ତୁମ ସାଥିରେ ମୁଁ ଅଭିନୟ କରୁଥିଲି। ଏ ଚନ୍ଦ୍ରଭାଗା, ସତରେ ମୁଁ ଜାଣିଛି ନାରୀ ମାୟା ଦେବକୁ ଅଗୋଚର, ଆଉ ସେଥିପାଇଁ ମୁଁ ମଧ୍ୟ ତୁମ ସହିତ ଅଭିନୟ କରିଦେଲି ଲୋ। ହଁ ସାଥୀ, କାହିଁକି ଥଟ୍ଟା ତୁମେ କରୁଛ? ତୁମେ ମନେ ମନେ ଭାବୁଛ ଯେ ଆମ ନାରୀ ଜାତୁ କି ଅଭିନୟ ଆସେ। ନାଇଁ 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 ମ, ଆମ ପୁରୁଷକୁ ଜାତି ବି ବେଶ ତୁମ ଠାରୁ 2 ଗୁଣରେ ଅଧିକା ଅଛ, ବୁଝିପାରିଲ? ଆଉ ତୁମ କଥା ହଉ ସାଥୀ। ଏ ସାଥୀ, ସାଥୀ, ଦେଖ, ତୁମେ କଣ ପାଇଁ ମତେ ଶିବ ମନ୍ଦିରରେ ସାକ୍ଷାତ କରିବୁ ବୋଲି କହିଥିଲ? ଏ ଚନ୍ଦ୍ରଭାଗା, ସତରେ ମୋ ପାଇଁ ଗୋଟିଏ ଖୁସି ଖବର। ହୁଏତ ହେଇପାରେ ତୁମ ପାଇଁ ଏ ଖବରଟା ଦୁଃଖ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ଖୁସିର ଖବର ସାଥୀ। ସେଥିପାଇଁ ସେଇ ଖୁସି ଖବର ଜଣାଇବା ପାଇଁ ତୁମକୁ ମୁଁ ଶିବ ମନ୍ଦିରରେ ନିମନ୍ତ୍ରଣ କରି ଡକେଇଛି। ଆଉ ସେ ଖୁସି ଖବରଟା କଣ ମୁଁ ଶୁଣିବିନି? ନିଶ୍ଚୟ ଶୁଣିବ ସାଥୀ, ହେଲେ ମୋ ଖୁସିରେ ତୁମେ ଖୁସି ହେବ ନା? ଦେଖ, ଆଗକୁ କହିଯାଅ ନା, ମୁଁ ଖୁସି ହେବି କି ନାହିଁ? ଠିକ ଅଛି ସାଥୀ, ମୁଁ ଆଜି ସନ୍ଧ୍ୟାରେ ବିଦେଶ ଯାତ୍ରା କରୁଛି ସାଥୀ, ବଣିଜ ନିମନ୍ତେ। ହଁ ସାଥୀ, ବିଦେଶ ଯିବ? ହଁ ସାଥୀ, ଆମ ପଡିଶା ଗାଁର 2 ଜଣ ବେପାରୀ ମଧ୍ୟ ମୋ ସହିତ ଯିବେ, ସେଥିପାଇଁ ବିଳମ୍ବିତ ନ କରି ମୋତେ ଶୀଘ୍ର ବିଦେଶ ଯାତ୍ରା ଯିବାକୁ ଅନୁମତି ଦିଅ ସାଥୀ, ଅନୁମତି ଦିଅ। ହଁ ସାଥୀ, ତୁମର ତ ବ୍ୟବସାୟୀ ପେଶା, ହଁ ସାଥୀ। କାହିଁକି ମୁଁ ମନା କରିବି? ବରଂ ଖୁସି ହେବି। ଓ ଚନ୍ଦ୍ରଭାଗା, ସତରେ ସତରେ ମୋ ଖୁସିରେ ତୁମେ ଖୁସି ହୋଇ ମୋ ମନଟାକୁ ଆଜି ଭୁଲେଇ ଦେ। ଏ ସାଥୀ, ସାଥୀ, ତୁମ ଖୁସି ଖବର ମତେ ଶୁଣେଇଲ ନା? ହଁ ସାଥୀ। ଆଉ ମୋ ଖୁସି ଖବର ତୁମେ ଶୁଣିବନି? ଏ ଚନ୍ଦ୍ରଭାଗା, କଣ ହେଇଛି ପ୍ରିୟ? ତୁମେ ପୁଣି ମତେ ଖୁସି ଖବର ଶୁଣେଇବ? ନିଶ୍ଚୟ ଶୁଣେଇବ ସାଥୀ, ଶୀଘ୍ର ପ୍ରକାଶ କର, ପ୍ରାଣ ମୋର ହେଉଛି ବ୍ୟାକୁଳ। ଏ ସାଥୀ, ସାଥୀ, ମତେ କହିବାକୁ ଭାରି ଲାଜ ଲାଗୁଛି। ଏ ପାଗେଲି, ପ୍ରେମିକା ପ୍ରେମିକ ଠାରୁ ଯଦି ଲଜ୍ଜା କରିବ ତ କଣ ଏ ଗାଁ ବାଲା ପାଖରେ କହିବ? କୁହ ସାଥୀ, କୁହ, କଣ ହେଇଛି? କହିବି ସାଥୀ? ପ୍ରକାଶ କର ଏ ସାଥୀ, ସାଥୀ। ତୁମ ଉରସରେ ମୁଁ ମା ହେବାକୁ ଯାଉଛି। ଏ ଚନ୍ଦ୍ରଭାଗା, ସତରେ ସତରେ ତୁମେ ମୋ ରସରୁ ଗର୍ଭବତୀ ହେଇଛ? ଆହା, ମୁଁ ଆଜି ବହୁତ ଖୁସି ସାଥୀ, ମୁଁ ଆଜି ବହୁତ ଖୁସି, କାହିଁକି ନା ଆମର ବାହାଘର ନ ହୋଇ ମଧ୍ୟ ତୁମେ ମୋ ରସରୁ ମା ହେବାକୁ ଯାଉଛ। ଆରେ ଏତେ ବଡ ଖୁସି ଖବରଟା ମତେ ଶୁଣେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସତରେ ସାଥୀ, ପାଦ ମୋର ଆଜି ମାଟିରେ ଚାଲୁନି ଲୋ। ହେଇଯାଉ
ଗୋଟିଏ ମିଲନର ଅବିଶ୍ୱାସ ସାଥୀ କାହିଁକି ପ୍ରେମ କିନ୍ତୁ ଖେଳିବାନି ସାଥୀ ଏ ସାଥୀ ହଁ ସାଥୀ ନିଘନ ଯୌବନରେ ହେଇଯାଉ ଗୋଟିଏ ପ୍ରେମ ଖେଳଣ କି ବୋଲ ତୁମେ ହଁ ସାଥୀ ଆଉ ମୁଁ ହଁ ସାଥୀ ଏ ସାଥୀ ଚନ୍ଦ୍ରଭାଗା ଆସ ପ୍ରେମିକା ରସିକା ପ୍ରିୟ କିଛି ନ ଭାବି ଆସ ମୋ ପାଖ ମୁଁ ଫୁଲ ତୁମେ ଭ୍ରମରା ମୋ ଫୁଲ ତୁମେ ଭ୍ରମରା ଏ ସାଥୀ ଆସ ପ୍ରେମିକା ରସିକା କିଛି ନ ଭାବି ଆସ ମୋ ପାଖ ମୁଁ ଫୁଲ ତୁମେ ଭ୍ରମରା ମୋ ଫୁଲ ତୁମେ ଭ୍ରମରା ଆସ ଖେଳିବା ପ୍ରେମର ଖେଳ ତୁମେ ମିଶିନା ଖାଇବା ମେଲା ମୋ ଫୁଲ ତୁମେ ଭ୍ରମରା ମୋ ଫୁଲ ତୁମେ ଭ୍ରମରା ମୋ ଫୁଲ ତୁମେ ଭ୍ରମରା ମୋ ଫୁଲ ତୁମେ ଭ୍ରମରା ଏ ସାଥୀ ଚନ୍ଦ୍ରଭାଗା ସାଥୀ ହୋଇ ରହିବା ସାରା ଜୀବନ ନିଶ୍ଚୟ ସାଥୀ ସାତ ଜନ୍ମର ସାଥୀ ହୋଇ ଆମେ ରହିବା। କେବେ ଟୁଟିବନି ଆମ ପ୍ରେମର ବନ୍ଧନ ସାଥୀ ହୋଇ ରହିବି ମୋତେ ସାରା ଜୀବନ କେବେ ଟୁଟିବନି ପ୍ରେମ ମନେ ବନ୍ଧନ ତୁମେ ତାରା ମୁଁ କଇଁ ଫୁଲ ତୁମେ ଆକାଶ ମୁଁ ତାରା ମେଲା ପାଖେ ପାଖେ ଦିବି ତୁମରା ପାଖେ ପାଖେ ଦିବି ତୁମରା फूल तुम हमारा हमारा এই সাথে हाँ ବିଳମ୍ବିତ ହେଉଥିଲୁ ବିଳମ୍ବିତ ହେଉଛି ଯଦି ପଡ଼ିଶା ଗାଁର ବେପାରୀ ଦି ଜଣ ଆଗରୁ ଚାଲିଯିବେ ସତରେ କହୁଛି ସାଥୀ ମୋତେ ବିଦେଶ ଯିବାକୁ ବିଳମ୍ବିତ ହେବ ସେଥିପାଇଁ ମୋତେ ହସି ହସି ବିଦାୟ ଦିଅ ପ୍ରିୟ ମୁଁ ଚାଲିଯିବି ବିଦେଶ ନିମନ୍ତେ ଚାଲିଯିବ ସାଥୀ ଏ ସାଥୀ ସାଥୀ देखा ठीक से खाइब ठीक से तुम যত্ন নেব ଆଉ ମୋ କଥା ନ ଭାବିଲେ ବି ସାଥୀ ତୁମ ଉଦରରୁ ପଡୁଥିବା ମୋ ଗର୍ଭରେ ସନ୍ତାନ ନା ସାଥୀ ତାହା ତ
ତାହା କଥା ମନେ ରଖିଥିବ ନା। ରେ ସାଥୀ ହଁ? ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଥିଲୁ, ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ଏ ସାଥୀ ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଥିଲୁ, ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ମୋର ଭବିଷ୍ୟତର ଉତ୍ତରାଧିକାରୀ ତୁମ ଗର୍ଭରେ ଯେଉଁ ସନ୍ତାନଟା ଅଛି ହଁ? ତାର ଠିକ ହିସାବରେ ଧ୍ୟାନ ନେବ। କାହିଁକି ନା ତୁମେ ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇଲେ ସେଇ ଶିଶୁଟା ହୃଷ୍ଟ ଫୃଷ୍ଟ ହେଇ ଜନ୍ମ ହେବ। ନିଶ୍ଚୟ ସାଥୀ, ସାଥୀ ମୁଁ ନିଶ୍ଚୟ ତାଙ୍କର ସେବା ଯତ୍ନ ନେବି। ତେବେ ଠିକ ଅଛି ସାଥୀ, ଏଇ ଦେବାଳୟରେ ଆମେ ଦୁହେଁଙ୍କୁ ଗୋଟିଏ ଶପଥ ନେବା। ହଁ ହଁ, ତୁମେ ଠିକ କହିଛ ସାଥୀ। ମତେ ଏଇ ଶିବ ମନ୍ଦିରରେ କଥା ଦେଇଯିବ ଏ ସାଥୀ ହଁ? ସତରେ ଏଇ ଦେବଦେବ ମହାଦେବଙ୍କୁ ମୁଁ ସତ୍ୟ ସତ୍ୟ ତିରିବାର ସତ୍ୟ କରି ବଚନ କହୁଛି ଯେ ମୁଁ ବଣିଜ ସାରି ଫେରିଲେ ତୁମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି ଲୋ। ସେଥିପାଇଁ ଦୁହେଁଙ୍କୁ ଗୋଟିଏ କଥା ଦେବା। ହଁ ସାଥୀ। ଆମର ଏଇ ବନ୍ଧନ 7 ଜନ୍ମର ସାଥୀ, 7 ଜନ୍ମର ବନ୍ଧନ। ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଚାଲିଗଲେ, ଆଉ ତାଙ୍କର ଔରସରୁ ମୋ ମା ହେବାକୁ ଯାଉଛି। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ସେ ଫେରି ଆସିଲେ ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହା ହା, ତାଙ୍କ ଘରକୁ ବୋହୂ କରି ନେଇଯିବେ। ଆଜି ତ ବହୁତ ସମୟ ହେଇଯାଇଛି, ଯାଏ ନିଜ ଉଆସକୁ।